ପଚାରିଲି ଏ ସୁବର୍ଣ୍ଣ ବେଶ ସମ୍ପର୍କରେ ଟିକେ ଅଭିମତ ଦିଅନ୍ତୁ। ସେ କଣ କହିଲେ ନା, ଏମିତି ଏ ବେଶ ପ୍ରଭୁ ତୁମ ସୁନା ବେଶ, ଯେ ବେଶ ଦେଖି ଚକିତ ଅଖିଳ ଜଗତ। ଇଏ ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ବେଶକୁ ଦେଖି ଚକିତ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆପଣଙ୍କର ଏଇ ସୁବର୍ଣ୍ଣ ବେଶ। ଏପଟେ ତୁଳସୀ ମାଳ, ଏହା ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୋଭାବର୍ଦ୍ଧନ କରୁଛି। ମସ୍ତକରେ କିରୀଟ ଏବଂ କର୍ଣ୍ଣ ଗହ୍ୱରରେ କୁଣ୍ଡଳ, ଏହା ମଧ୍ୟ ଏକ ଚିତ୍ରଣ ମନ ଭିତରକୁ ଆଣୁଛନ୍ତି। ସେପଟେ ଆମେ ଆଲୋଚନା କରୁଥିଲେ ଧବଳ ବର୍ଣ୍ଣର ଶଙ୍ଖ। ଇଏ ଶଙ୍ଖ କଣ ନା ମା ସରସ୍ୱତୀ। ପାଣି ପୂର୍ଣ୍ଣ ନିଶା କରଜ୍ୱଳ ମୁଖୀ କର୍ପୂର କୁନ୍ଦଂ ପ୍ରଭା ଚନ୍ଦାର୍ଦ୍ଧାଙ୍କିତମସ୍ତକಂ ନିଜ କରି ସଂବିଭ୍ରତି ମାଦରାତ୍ ବୀଣା ମକ୍ଷ ଗୁଣಂ ସୁଧାଢ୍ୟ କଳସୀ ବିଦ୍ୟା ଚତୁଙ୍ଗସ୍ତନି ଦିବ୍ୟରାଭରଣେ ବିଭୂଷିତ ତନୁ ହଂସାଧିରୂଢ଼ାಂ ଭଜେ। ବାଗବାଦିନୀ ବୀଣାପାଣି ସରସ୍ୱତୀ ତାଙ୍କର ଆଉ ଏକ ପତ୍ନୀ। ତେଣୁ ତାଙ୍କୁ ଅଙ୍ଗୀକାର କରିବାକୁ ଯାଇ ସେ ଯେହେତୁ ଧବଳ ବପୁଷମିନ୍ଦୁ, ଧବଳ ବର୍ଣ୍ଣରେ ସୁଶୋଭିତ, ତେଣୁ ସେଇଥିପାଇଁ ମହାପ୍ରଭୁ ଧାରଣ କରିଛନ୍ତି ଶଙ୍ଖ। ଏପଟେ ବଳରାମ ୟାଙ୍କର ମଧ୍ୟ ଶୋଭାବର୍ଦ୍ଧନ କରୁଛନ୍ତି। କଣ କଣ ଇଏ ପରିଧାନ କରିଛନ୍ତି ନା, ୟାଙ୍କ ପାଖରେ ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଛୁବା କଣ୍ଠି, ହଳ ମୁସଳ, ହରିଡ଼ା, ବାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି ଏବଂ ୟାଙ୍କୁ ସୁନ୍ଦର ଭାବରେ ତଳିଚ୍ଛ ମହାପାତ୍ର ୟାଙ୍କର ଅର୍ଚ୍ଚନା କରି କିଭଳି ଭାବରେ ସୁସଜ୍ଜିତ କରି ବିମଣ୍ଡିତ କରିଛନ୍ତି। ଓହୋ, ଚତୁଃପାର୍ଶ୍ୱରେ ଯୋଉ ରକ୍ତିମ ଆଭା ଆଚ୍ଛାଦିତ ହେଇଥିବା ଏ ବୋଳା ଏବଂ ତାରି ଉପରେ ଗୋଟେ ଧବଳ ଏଇ ଯୋଉ ନାଲି ବର୍ଣ୍ଣର ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଏ କଣ ନା ଧ୍ୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁଧୃତ ଶଙ୍ଖ ଚକ୍ର। ସତେ ଅବା ନଭମଣ୍ଡଳରେ ସୂର୍ଯ୍ୟଙ୍କର ତେଜକୁ ନିନ୍ଦା କଲା ଭଳି ଅନିନ୍ଦ୍ୟ କାନ୍ତି, ଇଏ କେଡ଼େ ସୁନ୍ଦର, କେମିତି ଆ ସୁଧାମ ଠାଣି। ଏପଟେ ମହାପ୍ରଭୁ ଜଗନ୍ନାଥ ଇଏ ମଧ୍ୟ ଧାରଣ କରିଛନ୍ତି ଶ୍ରୀପୟର, ଶ୍ରୀଭୁଜ, କଦମ୍ବ ମାଳି, ତିଲକ, ବାହାଡ଼ା ମାଳି, କଦମ୍ବ ମାଳି, ତାବିଜ ମାଳି, ସେବତୀ ମାଳି। ୟାର ଆବଶ୍ୟକତା କଣ ନା, ଯେଉଁଭଳି ଭାବରେ ପିଲାଟିଏ କାଳେ ଡରିବ, ମା ଗୋଟାଏ ତାବିଜ ପିନ୍ଧେଇ ଦିଏ ଏବଂ ବନଜାତ ଦ୍ରବ୍ୟ କିଛି ଦିଏ, ସେଇଭଳି ଭାବରେ ମହାପ୍ରଭୁ ଆଜି ଯେହେତୁ ବାହାରକୁ ଆସିଛନ୍ତି, ବାତ୍ସଲ୍ୟମୟୀ ମା ହୃଦୟର ଆବେଗକୁ ଭକ୍ତ ଅଙ୍ଗୀକାର କରିଛନ୍ତି।